ଚନ୍ଦ୍ରଘଣ୍ଟା ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡ କୌପାସ୍ତ୍ର କରୁତା ପ୍ରସାଦ ତନୁତେମୟ ଚନ୍ଦ୍ରଘଣ୍ଟେ ବିଶୃତା ମାତା ଦୁର୍ଗାଙ୍କର ତୃତୀୟ ଶକ୍ତିର ନାମ ଚନ୍ଦ୍ର ଘଣ୍ଟା ନବରାତ୍ରି ଉପାସନାର ତୃତୀୟ ଦିନ ତାଙ୍କ ବିଗ୍ରହର ପୂଜା ଆରାଧନା କରାଯାଏ ମାତାଙ୍କର ଏହି ସ୍ୱରୂପ ପରମ ଶାନ୍ତିଦାୟକ ଓ କଲ୍ୟାଣକାରୀ ଅଟେ ୟାଙ୍କର ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ବିରାଜିତ ହୋଇଥିବାରୁ ଏହାକୁ ଚନ୍ଦ୍ରଘଣ୍ଟା ଦେବୀ କୁହାଯାଏ ଚନ୍ଦ୍ରଘଣ୍ଟାଙ୍କର ଦେହର ରଙ୍ଗ ସୁନା ପରି ଉଜ୍ଜଳ ସେ ଦଶଭୁଜା ଦଶଭୁଜରେ ଖଡ଼ଗା ଆଦି ଶସ୍ତ୍ର ଉବାଣ ଅସ୍ତ୍ରବିଭୂଷିତ ସେ ସିଂହବାହିନୀ ଓ ଯୁଦ୍ଧ ନିମନ୍ତେ ଉଦ୍ୟତ ମୁଦ୍ରାରେ ବିରାଜିତ ତାଙ୍କର ଘଣ୍ଟାମାନଙ୍କର ଭୟାନକ ପ୍ରଚଣ୍ଡ ଧ୍ୱନିରେ ଅତ୍ୟାଚାରୀ ଦାନବ ଦୈତ୍ୟ ରାକ୍ଷସମାନେ ସର୍ବଦା ପ୍ରକମ୍ପିତ ହେଉଥାନ୍ତି ନବରାତ୍ର ଦୁର୍ଗା ପୂଜାର ତୃତୀୟ ଦିବସର ପୂଜା ଅତ୍ୟନ୍ତ ମହତ୍ଵପୂର୍ଣ୍ଣ ସେଦିନ ସାଧକଙ୍କ ମନ ମଣିପୁର ଚକ୍ରରେ ପ୍ରବେଶ କରେ ମାତା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକଙ୍କୁ ଅଲୌକିକ ବସ୍ତୁମାନଙ୍କର ଦର୍ଶନ ମିଳେ ଦିବ୍ୟ ସୁଗନ୍ଧ ଅନୁଭବ ହୁଏ ତଥା ବିଭିନ୍ନ ପ୍ରକାର ଦିବ୍ୟଧ୍ୱନି ଶୁଣିବାକୁ ମିଳେ ସେହି କ୍ଷଣରେ ସାଧକଙ୍କୁ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼େ ମାତା ଚନ୍ଦ୍ରଘଣ୍ଟାଙ୍କ କୃପାରୁ ସାଧକଙ୍କର ସମସ୍ତ ପାପ ଓ ବାଧା ବିନିଷ୍ଟ ହୋଇଯାଏ ଏହି ମାଆଙ୍କର ଆରାଧନା ସଦା ଫଳଦାୟୀ ଅଟେ ତାଙ୍କର ବାହନ ସିଂହ ହୋଇଥିବାରୁ ତାଙ୍କର ଉପାସକ ସିଂହ ପରି ପରାକ୍ରମୀ ଓ ନିର୍ଭୀକ ହୋଇଯାଆନ୍ତି ମାଆଙ୍କର ଘଣ୍ଟାଧ୍ୱନି ସଦା ତାଙ୍କର ଭକ୍ତମାନଙ୍କୁ ପ୍ରେତ ବାଧାଦିରୁ ରକ୍ଷା କରେ ତାଙ୍କର ଧ୍ୟାନ କରୁ କରୁ ହିଁ ଶରଣାଗତକୁ ରକ୍ଷା କରିବା ପାଇଁ ଘଣ୍ଟାଧ୍ୱନି ନିରାଦିତ ହୋଇ ଉଠେ ଦୃଷ୍ଟ ଦଳନ ପାଇଁ ମାତା ସର୍ବଦା ତତ୍ପର ହୋଇ ରହିଥିଲେ ବି ଦର୍ଶକ ଓ ଆରାଧକଙ୍କ ନିମନ୍ତେ ମା'ଙ୍କର ସ୍ୱରୂପ ଅତ୍ୟନ୍ତ ସୌମ୍ୟ ଓ ଶାନ୍ତ ରହିଥାଏ ମାଆଙ୍କର ଆରାଧନାରୁ ଏହି ବିଶେଷ ସଦ୍ଗୁଣ ପ୍ରାପ୍ତ ହୁଏ ସାଧକଙ୍କ ଭିତରେ ବୀରତା ଓ ନିର୍ଭିକତା ସହିତ ସୌମ୍ୟତା ଓ ବିନମ୍ରତା ବି ବିକଶିତ ହୁଏ ସାଧକଙ୍କର ମୁଖ ନେତ୍ର ତଥା ସମଗ୍ର କାୟାରେ ଏକ ଅପୂର୍ବ କାନ୍ତି ଫୁଟି ଉଠେ ସ୍ୱରରେ ଦିବ୍ୟ ଅଲୌକିକ ମାଧୁର୍ଯ୍ୟର ସମାବେଶ ହୋଇଯାଏ ମାତା ଚନ୍ଦ୍ରଘଣ୍ଟାଙ୍କର ଭକ୍ତ ଓ ଉପାସକ ଯେଉଁଠିକି ଯାଆନ୍ତୁ ନା କାହିଁକି ତାଙ୍କୁ ଦେଖି ସେଠାର ଲୋକେ ଶାନ୍ତି ଓ ସୁଖ ଅନୁଭବ କରନ୍ତି ମାଙ୍କର ସାଧକଙ୍କ ଶରୀରରୁ ଦିବ୍ୟ ଜ୍ୟୋତିର୍ଯୁକ୍ତ ପରମାଣୁମାନଙ୍କର ଅଦୃଶ୍ୟ ବିକିରଣ ହୁଏ ଏହି ଦିବ୍ୟ କ୍ରିୟା ସାଧାରଣ ରକ୍ତ ମାଂସର ଆଖିକୁ ଦେଖାଯାଏ ନାହିଁ କିନ୍ତୁ ସାଧକ ଓ ତାଙ୍କ ସମ୍ପର୍କରେ ଆସୁଥିବା ଲୋକେ ଏହା ସ୍ପଷ୍ଟ ଅନୁଭବ କରନ୍ତି ନିଜର ମନ ବଚନ କର୍ମ ଓ କାୟାକୁ ବିହିତ ବିଧିବିଧାନ ଅନୁସାରେ ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର କରି ଆମେ ମାତା ଚନ୍ଦ୍ରଘଣ୍ଟାଙ୍କର ଶରଣାଗତ ହୋଇ ତାଙ୍କର ଉପାସନା ଆରାଧନାରେ ତତ୍ପର ହେବା ଉଚିତ ତାଙ୍କର ଉପାସନା ଫଳରେ ଆମେ ସକଳ ସାଂସାରିକ କଷ୍ଟରୁ ବିମୁକ୍ତ ହୋଇ ସହଜରେ ପରମ ପଦର ଅଧିକାର ହୋଇପାରିବା ମାଆଙ୍କର ପବିତ୍ର ବିଗ୍ରହକୁ ନିରନ୍ତର ଆମ ଧ୍ୟାନରେ ରଖି ସାଧନାରେ ଅଗ୍ରସର ହେବାକୁ ପ୍ରଯତ୍ନ କରିବା ଆବଶ୍ୟକ ତାଙ୍କର ଧ୍ୟାନ ଇହଲୋକ ଓ ପରଲୋକରେ ଆମର ପରମ କଲ୍ୟାଣ କରି ଆମକୁ ସଦ୍ଗତି ପ୍ରଦାନ କରିବ